हेलो हाय फ्रेंड नमस्कार। देखो मामा ये कौन कटाकटी कर मामा ये कौन कटाकटी कौन कटाकटी कर पोटଳ ତରକାରୀ ହେବ। ପୋଟଳ ଏ କଖାରୁ ଫୁଲ ପଡ଼ିଛି ସେଇ ତ କାଟିକି ଧୋଇ ଦେଇଛି ଆଉ ବାବା କୁଆଡ଼େ ଯାଇଛନ୍ତି? ଆଉ ଏଠି ପିଆଜ ଟିକେ କଟା ହେଇକି ଥୋଇଛି। ଏଠି ଗୋଟେ ପୋଟଳ ରହିଗଲା। ବାବା କୁଆଡ଼େ ଯାଇଛନ୍ତି? ବାବା ଯାଇନାହାନ୍ତି କଣ ଦୀଘା। କ'ଣ ପାଇଁ? ଯାଇନ୍ତି ବୁଲିବାକୁ ଖାଲି ତ ବୁଲାଣ। ଆଉ ଯୋଡ଼ା ଯାଉଥିଲେ ବା? ଯୋଡ଼ା ଯାଇଥିଲେ କାମ ଛିଡ଼େଇକି ଦୀଘା ଯାଇଛନ୍ତି। ସେ ଯେଉଁ ଗୋରା ଗୋରା ଯେଉଁ ତାଙ୍କ ଫୋନ୍ କରିଥିଲି ମୁଣ୍ଡ କ'ଣ ହେଉଛି ଜାଣି ଶୁଣିକି ଦେହଟା ଖରାପ କରିବେ କ'ଣ କରିବେ। ଏତେ କଷ୍ଟରେ ଦେହ ମୁଣ୍ଡ ଭଲ କଲେ ଲାଷ୍ଟକୁ ପୁଣି ଦେଖିଲା ବେଳକୁ କଥା ସିନା ଶୁଣିଲେ ହେବ 3 ଦିନ ହେଲେ ଖାଇବା ପିଇବା ଠିକ୍ ନଥିବ କେଉଁଠି ଖାଉଥିବେ କ'ଣ କରୁଥିବେ ସେ ଜାଣିଥିବେ କହିଲେ ଜମା ଶୁଣିବେନି ଯେ ଭୋଗେଇବେ ମୋତେ ନିଜେ କଷ୍ଟ ପାଇବେ ମୋତେ ଭୋଗେଇବେ ଆଉ କ'ଣ। ଆସିବ କ'ଣ ପୁଣି? କାଲି ସକାଳୁ ଆସି ପହଞ୍ଚିବେ ମୁଣ୍ଡ କ'ଣ 3 ଦିନ ହେଲେ ଶୋଇବା ଠିକ୍ ନାହିଁ ଗାଡ଼ି ମତେଲା ମୁଣ୍ଡ ବିନ୍ଧା ହେଉଛି କ'ଣ କରିବେ ସେ ଜାଣିଥିବେ। କହିଲେ ଗୋଟେ ଲୋକ କଥା ସିନା ଶୁଣିଲେ ହେବ। ଗୋଟେ ଦେହ ମୁଣ୍ଡ ଲୋକ ତୁମେ ଟିକେ ନିଜ କେୟାର ନେବନି ଗୋଟେ ଖାଇବା ପିଇବା କେଉଁଠି କ'ଣ ଖାଉଛନ୍ତି କ'ଣ କରୁଛନ୍ତି ସେ ଜାଣିଥିବେ। ଗୋଟେ ଦେହ ମୁଣ୍ଡ ସବୁବେଳେ ଗୋଟେ ମାନେ ବେଖାତିରି ସବୁ କଥାରେ କେତେ କଷ୍ଟ ପାଇଲେ ତଥାପି ଜାଣିପାରିଲେନି। ମାନେ କହିଲେ ମୋ କଥା ଯେମିତି ଶୁଣିବେନି କ'ଣ ମାନେ ମୁଁ ଜାଣିପାରେନି ତାଙ୍କ କଥା ଯାହା ବୁଝିଥିବେ ସେଇଆ। ସେ କ'ଣ କଲେ ରୋଷେଇ କରିବେ ବୋଲି ସେଠି? ରୋଷେଇ ନା ଚୋପା କରି ଖାଇବେ ବୁଲିବେ କେତେବେଳେ ଗାଡ଼ି ଚଲେଇକି 3 ଦିନ ହେଲେ ଗାଡ଼ି ଚଲେଇବା ହେଉଛି ଖାଇବା ପିଇବା ଠିକ୍ ନାହିଁ କେଉଁଠି ଶୋଇବା କ'ଣ ହେଉଛି ସେ ଜାଣିଥିବେ। ମୋ ହାତରେ ତ କଥା ହେଉନାହାନ୍ତି ମୁଁ ଟିକେ ଫୋନ୍ କରିଥିଲି ଯେ କହିଲେ କ'ଣ ମୋ ମୁଣ୍ଡ କ'ଣ ହେଉଛି ଜାଣି ଶୁଣି ଦେହଟା ଖରାପ କଲେ ତାଙ୍କ ମନ ଶାନ୍ତି ହେବ। ମୋତେ ଭାରି ବେସ୍ତିଆ କରିଦେବି ଲୋକଟା ମୋ ଜୀବନଟା ଉପରେ ଖାଇଯିବ କେଉଁଦିନ ନା କେଉଁଦିନ ଏମିତି ମାନେ କ'ଣ କରିବି ମୁଁ କିଛି ଜାଣିପାରୁନି ତାଙ୍କ ପାଇଁ ଗୋଟେ ବୁଝି ହିଁ ପାରୁନାହାନ୍ତି କେଉଁ ଜିନିଷଟା ମାନେ ଗୋଟେ ଏତେ ବଡ଼ ଦେହ ମୁଣ୍ଡରେ ତୁମେ ଗୋଟେ ଏତେ କଷ୍ଟ ପାଇ ଯାଇଛ କେତେ କଷ୍ଟ କେତେ ଯନ୍ତ୍ରଣାରେ ଭଗବାନ ଆମକୁ ଗାଡ଼ି ଟିକେ ବାଗ ମାନେ ଆଣିଲା ବେଳକୁ ତୁମେ ଗୋଟେ ଜାଣି ଶୁଣିକି ଟିକେ ନିଜର କେୟାର ନେବନି କେତେବେଳେ ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ତୁମର କେତେ ବୁଝେଇବ କହିଲେ ତ ମାନେ ଶୁଣିଲେ ସିନା କହିବ ସେ ମୋ କଥା ଶୁଣିବେ ହିଁ ନାହିଁ। ତାଙ୍କର ଗୋଟେ କ'ଣ ଅଭ୍ୟାସ ସେ ଯାହା ବୁଝିଥିବେ ସେଇଆ ଆଉ ଯାହା ଚାହିଁବେ ସେଇଆ କରିବେ। ମୁଁ କହିବା କଥା ଆଉ କ'ଣ କରିବି କହି ଥକିଗଲାଣି ମୁଁ ଆଉ କହିବି ପାରୁନି ଜାଣିଥିବେ ସେ ଯାହା କରିବେ ମୁଁ ଆଉ କ'ଣ କରିବି ମୁଁ ଖାଲି ଛଟପଟ ହେଉଛି ଏଥିରେ ଆଉ କିଛି ନାହିଁ। କ'ଣ ଖାଉଥିବେ କେଉଁଠି ରହୁଥିବେ କ'ଣ ଟେନସନ୍ ମାନେ ତାଙ୍କର ଗୋଟେ ସେ ଭାବୁନାହାନ୍ତି ତାଙ୍କ ପାଇଁ କେତେ ଟେନସନ୍ରେ ମୁଁ ରହୁଛି କେତେବେଳେ ଚିନ୍ତା ନାହିଁ ନା ଦଫା ନାହିଁ କିଛି ନାହିଁ ନିଜେ କଷ୍ଟ ପାଇବେ ମୋତେ ବି ଘାଣ୍ଟିବେ ଟିକେ କେମିତି ପିଲା ଗୁଡ଼ା ମଣିଷ ହେଇଯାଆନ୍ତୁ ମାନେ ସେଇଥିପାଇଁ ଆମେ ଟିକେ ନିଜକୁ ସତର୍କ କରିବା ଯେଉଁଟା 2-2ଟା କିଡ଼ନୀରେ ଲୋକ ମାନେ ନିଜକୁ ମାନେ ରଖିପାରୁନାହାନ୍ତି ଠିକ୍ ଗୋଟେ କିଡ଼ନୀରେ ଆମ ଜୀବନ ବଞ୍ଚିଛି ମାନେ ତୁମେ ବୁଝିପାରୁନ କେତେ କଷ୍ଟ କେତେ ଯନ୍ତ୍ରଣାର ମାନେ କେତେବେଳେ ଜାଣି ହିଁ ପାଇଲେନି ମାନେ ଯାହା କହିଲେ ବି ଶୁଣିବେନି କ'ଣ ତାଙ୍କର ଅଭ୍ୟାସ ମୁଁ ଜାଣିପାରେନି। ମାନେ ଗୋଟେ କହିଲେ ଗୋଟେ ଲୋକ କ'ଣ ପାଇଁ କହୁଛି ମାନେ ମୁଁ ହିଁ ଭୋଗିବି ଆଉ କେହି ନଥିବେ ସେତେବେଳେ ମୁଁ ଭୋଗୁଥିଲି ଏବେ ବି ମୁଁ ଭୋଗିବି କିଛି ବୁଝିପାରୁନାହାନ୍ତି ନା ଜାଣିପାରୁନାହାନ୍ତି ସେ ଯାହା କରନ୍ତୁ ମୁଁ ଆଉ କିଛି କହିବି ନା କହିଲେ ବି ସେ ମୋତେ ଶୁଣୁଛନ୍ତି କିଛି ଶୁଣୁନାହାନ୍ତି ସେ ଯାହା ତାଙ୍କ ଇଚ୍ଛା ହେବ ସେ ସେଇଆ କରିବେ। ତମର ଗୋଟେ ତମେ ହଁ ଗଲ ବୁଲି ଦେଇକି ଆଇଲ ସେ ଗୋଟେ ଦିନ କଥା 3 ଦିନ ହେଇଗଲା 3 ଦିନରେ ତମ ଦେହ ସାଥ ଦେବ ଗୋଟେ ଲୋକ ତମେ ଜାଣି ଶୁଣି ଦେହଟାକୁ ବିଗାଡ଼ିବାକୁ ଚାହୁଁନ କେମିତି ଟିକେ ସତର୍କ ରହିକି ପିଲାଗୁଡ଼ା ଖାଲି ମଣିଷ ହେଇଯାଆନ୍ତୁ ସେତିକି ତମର ଗୋଟେ କିଛି ନାହିଁ ଗୋଟେ ଚିନ୍ତା ତମେ ସବୁବେଳେ ଗୋଟେ ଏମିତି ଜିଦି ନା ମୁଁ ଯିବି ମାନେ ଯିବି ହଉ ଯାଅ ମୁଁ କାହିଁକି କହିବି କହିଲେ ଓଲଟା ମାନେ କ'ଣ ନା ମୁଁ କହୁଛି କୁଆଡ଼େ ଗଲାବେଳକୁ ଅଛି ଆରେ ବୁଝିପାରୁନ ମୁଁ ଛୋଟ ବଡ଼ ହେଉଛି ତମ ପାଇଁ ତୁମେ କେମିତି କହୁଛ କେଉଁଠି ଖାଉଛ କ'ଣ କରୁଛ ମାନେ ମୋ 3 ଦିନ ହେଲେ ମୋ ମୁଣ୍ଡ ସେଇଠି ନା ମୋତେ ଭଲ ନିଦ ହେଉଛି ନା ମୁଁ ଶୋଇପାରୁଛି ନା ତାଙ୍କ ଚିନ୍ତାରେ ମୁଁ କେଉଁଦିନ ମରିଯିବି ଫାଇନାଲ୍ ଏତେ କଷ୍ଟ ମାନେ ମୋତେ ହିଁ ସେ ବେଶୀ ଘାଣ୍ଟୁଛନ୍ତି ସବୁବେଳେ ବୁଝି ଚିନ୍ତା କିଛି ନାହିଁ ତାଙ୍କର ଗୋଟେ ମାନେ କ'ଣ ଗୋଟେ ଜିଦି ମାନେ ଗୋଟେ ଦିନ କାମ ଥିଲା ଯାଇଥାନ୍ତ ଗୋଟେ ଦିନରେ ଆସିଥାନ୍ତ କିନ୍ତୁ ଯାଇକି 3 ଦିନ ହେଇଗଲା। ତମେ ବୁଲିବାକୁ ତମ ଦେହଟା ଭଲ ଥାନ୍ତା ତମେ ବୁଲୁଥିଲ କହୁଥିଲ ମୁଁ କିଛି କହୁଥିଲି ତମେ ଯାହା କରୁଛ କର ମୋର କିଛି କର ନାହିଁ ତମ ଦେହ ତ ଭଲ ନାହିଁ ତମେ ଗୋଟେ ଜାଣିପାରୁନ କେଉଁ ଜିନିଷଟା କେତେବେଳେ ଗୋଟେ ବୁଝିପାରୁନ ମୁଁ କାହିଁ ଛୋଟପଟ ହେଇକି ମରୁଛି ତମ ପାଇଁ
କେତେ କହିବି କ'ଣ କରିବି, ସିଏ ବୁଝିବେନି, ମୋର କିଛି କହିବାର ନାହିଁ। ସେଦିନ ଯୋଉ ଗଲା ହୋଟେଲ ଠି ଖାଇବା ପିଲା ବୁଝିଥିଲେ ନା କ'ଣ ରୁଟି ଆଉ ବାହାର ଖାଇବା ଛତୁ ତରକାରୀ ଖାଇବା ତାଙ୍କୁ ଟୋଟାଲି ଆଲାଉ ନାହିଁ। ଛତୁ ସେ କଷା ପଖାଳ ଖାଆନ୍ତୁ କି ଭାତ ପଖାଳି ଖାଆନ୍ତୁ, ଯାହାହେଲେ ବି ସେମାନେ କେଉଁ ପାଣିରେ କ'ଣ ରୋଷେଇ କରୁଛନ୍ତି ସେଇଟା ଗୋଟେ କ'ଣ ଗୋଟେ ମାନେ ଇଏ ଅଛି। ଯାହାହେଲେ ଘର ଖାଇବା ଆଉ ବାହାର ଖାଇବା ମୁଁ ମୋର ସବୁ କ୍ଲିନ୍ କରି କରେ। ଆକ୍ୱାଗାର୍ଡ଼ ପାଣିରେ ରୋଷେଇ କରେ, ସେମାନେ ଆକ୍ୱାଗାର୍ଡ଼ ପାଣିରେ ରୋଷେଇ କରି ଦେଉଛନ୍ତି। ଭାତ ମାନେ ମୋର ଟୋଟାଲି ଟିକେ ବି ଅପରିଷ୍କାର କରେନି, ତାଙ୍କ ପାଇଁ ଏତେ ଜଗି ଜଗି ସିଏ ଆଜି ବୁଝିପାରୁନାହାନ୍ତି, ମୁଁ ହିଁ କଷ୍ଟ ପାଉଛି, ତା ଦେହରେ ଆଉ କେହି କଷ୍ଟ ପାଉନାହାନ୍ତି। ମୁଁ ଯେତେ ତାଙ୍କୁ କହୁଛି ତୁମେ ଟିକେ ସତର୍କ ନ କ'ଣ ବୁଲିଲ, ହଁ ପାଖାପାଖି ଗଲ ବୁଲି ଦେଇକି ଆଇଲ, ତୁମେ ଯାଇଛ ଦୀଘା କେତେ ବଡ଼, ଯାହାହେଲେ ବି 2-3 ଦିନର କାମ। ଜମା ବୁଝିପାରୁନାହାନ୍ତି, ସିଏ ବି ବୁଝିବେନି, ସିଏ ଯାହା ବୁଝିଥିବେ ସେଇଆ। ମୁଁ କାହିଁ କହିବି, କାହିଁକି ଦୋଷୀ ହେବି କାହିଁ, ସିଏ ଓଲଟା ଭାବୁଥିବେ ମୋ କୁଆଡ଼େ ଗଲା କ'ଣ। ଆରେ ତମେ ଗଲେ କିଛି ତମେ ଯଦି ଭଲ ମଣିଷ ହେଇଥାନ୍ତ ନା, ତମେ ଯୁଆଡ଼େ ଗଲେ ଯାଇଥିଲେ ଆଇଥିଲେ ମୋର କିଛି ଫରକ ପଡ଼ିନଥାନ୍ତା। ତମେ ଗୋଟେ ଜାଣିପାରୁନ ତମ ଦେହ ପାଇଁ ମୁଁ ହିଁ ଡହଳ ବିକଳ ହେଉଛି, କାରଣ ମୁଁ ଜାଣିଛି ମୁଁ ହିଁ କଷ୍ଟ ପାଇବି, କେହି ତମ ପାଖରେ ରହିବେନି। ଆଗରୁ ବି କେହି ନଥିଲେ କି ଏବେ ବି କେହି ନଥିବେ, ମୁଁ ହିଁ ଘାଣ୍ଟି ଏବାରେ ମୋ ପିଲା 2ଟା ମଣିଷ ହେଇଯାଆନ୍ତୁ, ବାସ୍ ସେଇ ଯାଏଁ ଆମକୁ ବଞ୍ଚିବାର ଅଛି। କେଉଁ ମୁହୂର୍ତ୍ତରେ କହନ୍ତିନି ମଝି ନଈରେ ଡଙ୍ଗା ଭାସିଲା ବେଳେ ଆମେ ଭାସୁଛେ, କେଉଁ ମୁହୂର୍ତ୍ତରେ କାହାର କ'ଣ ହେବ କେହି ଜାଣିପାରିବେନି। କିନ୍ତୁ ତୁମେ ଗୋଟେ ସବୁବେଳେ ଗୋଟେ ମାନେ ମୋତେ ଏତେ କଷ୍ଟ ଲାଗୁଛି, କ'ଣ ମାନେ ଜଣେ ଯଦି ନ ବୁଝିବ ତାକୁ କ'ଣ କରିବି। ଜମା ସେ ବୁଝିବେନି, ଆଉ ସେ ବୁଝିବେନି, ସେ ଭାବନ୍ତି ମୁଁ ପୁରା ଭଲ ହେଇଗଲି। ଆଉ ବୁଝିଲେ ସିନା ମୁଁ କ'ଣ କରିବି, ଯିଏ ନ ବୁଝିବ ସେ ତାର ଜାଣିଥିବ, ମୁଁ ଆଉ କ'ଣ କରିବି, ମୁଁ ଜାଣିଛି ମୁଁ ହିଁ ଭୋଗିବି, ଆଉ କେହି ନୁହଁ।